ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ସଦରରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ଓ ଅନୁସନ୍ଧାନ କେନ୍ଦ୍ର ଓଲଟପୁର କଟକ ପକ୍ଷରୁ ସମଗ୍ର ଶିକ୍ଷା ବଲାଙ୍ଗୀର ଦ୍ୱାରା ତୁରେକେଲା ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ କୁମାର ପୁରୋହିତ ସଭାପତିତ୍ୱ କରିଥିବା ବେଳେ ତୁରେକେଲା ବିଡ଼ିଓ ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି 120 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ସହାୟକ ଉପକରଣ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଲଟପୁରର ଡାକ୍ତର ସୁରେନ୍ଦ୍ର ଭୋଇ, ଶୁଭଶ୍ରୀ ମିଶ୍ର, ରାଜକିଶୋର ସାହୁ, ଜିଲ୍ଲା ଅନ୍ତେବାସୀ ଶିକ୍ଷକ ସହ ସଂଯୋଜକ ପ୍ରଶାନ୍ତ ସରାପ ଓ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର TC ଯୋଗଦାନ କରିଥିଲେ। ବଣ୍ଟନ ଉପକରଣକୁ କିପରି ଭାବରେ ବ୍ୟବହାର କରାଯିବ ସେଇ ନେଇ ଡାକ୍ତରମାନେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ 2 ଟ୍ରାଇସାଇକଲ, 17 ହ୍ୱିଲ୍ ଚେୟାର, 6 ଆଶାବାଡ଼ି, 14 ମୋବାଇଲ ଫୋନ୍, 47 MR କିଟ୍, 31 ଶୁଣିବା ଯନ୍ତ୍ର ଇତ୍ୟାଦି ବଣ୍ଟନ କରାଯାଇଥିଲା। ଧନ୍ୟବାଦ ଦେବି ପୁରୋହିତ ବାବୁଙ୍କୁ, ତାଙ୍କର ପ୍ରୟାସକୁ।